ଏଇଟା ଗୋଟେ ଗଛ ଲଗେଇ ଏଇଟା ଦେଖନ୍ତୁ କଞ୍ଚା ଲଙ୍କା ଗଛ ଲଗାଇ ହାଏ ନମସ୍କାର ଶୁଭଶ୍ରୀ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥଣ୍ଡା ତ ଜୋର ହେଇଯାଇଛି ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ଆଜି ମୋର କିଛି କାମ ସରିନି, ଯେମିତିକି ଗାଧୁଆ ପାଧୁଆ କିଛି ବି କାମ ସରିନି। ମା ତାଙ୍କର ଠାକୁର ପୂଜା କଲେ ଆଉ ମୋର ଚା ବସେଇଛି। ଟିକେ ଲେଟ୍ କରି ଗାଧୋଇ ବୋଲି ଭାବିଛି, କାହିଁକିନା ଥଣ୍ଡାଟା ଜୋର ଅଛି ନା, ତ ସେଥିପାଇଁ ଚା ବସିଛି। ଧନତରେ ଶୋଇଛି ଆଉ ମୋତେ ଯେହେତୁ ଥଣ୍ଡା ଜୋର, ମା ତାଙ୍କ ଠାକୁର ପୂଜା କଲେ, ମୁଁ ଗାଧୋଇନି ଯାଏ ଦେଖିବା ସେ ମୁଁ ଏପଟେ ଚା ବସେଇ ଦେଇଛି। ଆଉ ଏମିତି ସକାଳ ଦେଖନ୍ତୁ, ସକାଳର ଲୁକ୍ କେମିତି ଅଛି। ଏଇଟା ଗୋଟେ ଗଛ ଲଗେଇ ଏଇଟା ଦେଖନ୍ତୁ କଞ୍ଚା ଲଙ୍କା ଗଛ ଲଙ୍କା ହେଇଛି। ଆହୁରି ହେଇଥିଲା ସବୁ ମାନେ ମୁଁ ଖାଇସାରିଲିଣି, ସବୁ ଖାଇସାରିଲିଣି ସବୁ। ଏଇଟା ଲାଷ୍ଟ ଗୋଟାଏ ଥିଲା। ଆଉ ଏଠି କଲରା ଗଛ, କଲରା ବି ହେଇଛି ଦେଖନ୍ତୁ। ପୂର୍ବରୁ 3-4ଟା ହେଇସାରିଲାଣି। ଏଟା ଆଲୋଭେରା, ତା ମଝିରେ ଗୋଟେ ବେଲ ଗଛ ଅଛି, ଦେଖିପାରୁଥିବେ। ତାପରେ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଆଉ ପାରାକୁ ଚାଉଳ ଦେବା ପାଇଁ। ଚାଉଳ ମୁଁ ବୁଣୁଛି, ସେମାନେ ସବୁ ଡରିକି ଉପରେ ଅଛନ୍ତି। ଚାଉଳ ବୁଣୁଛି ମୁଇଁ ତ। ସବୁ ଆସି ବସିଗଲେଣି ଖାଇବା ପାଇଁ, କିନ୍ତୁ କେହି ଆସୁନାହାନ୍ତି ତଳକୁ। ପଳେଇ ଆସିଲୁ। ମାଆଙ୍କୁ ଚା ଦେଇ ସାରିଲିଣି। ଭାବୁଛି ମୁଁ ବି ଟିକେ ଚା କରି ପିଇଦେବି, ମୋର ଥଣ୍ଡା ଯେହେତୁ। ଏଇଠି ଧନ ବାହାରି ପଡ଼ିଥିଲା, ତା କାକା ଆସିଥିଲେ ଯେଉଁ ଖାଇବା ପାଇଁ। ସେ ଯେଉଁ ଖାଇକି ଅଫିସ୍ ଯିବ ବୋଲି ବାହାରିଥିଲି, ଯେଉଁ ସେ ତାଙ୍କ ସହିତ ଯିବା ପାଇଁ କାନ୍ଦିଲା। ତାପରେ ସେ ତା ମା ସହିତ ଯାଉଛି। ମା, ସିଏ, କାକା ସବୁ ମିଶେଇ 3 ଜଣ ଗଲେ। ଦେଖନ୍ତୁ ଯାଉଛି, ମୁଁ ତାକୁ ଡାକୁଛି ଉପରକୁ, ସେ ଶୁଣିପାର ନାହିଁ। ଗାଡ଼ିରେ ବସିଲେ ପୁରା ଖୁସି। ଆଉ ଯିଏ ବି ଘରୁ ବାହାରିବ ନା, ଆଗେ ସେ କାନ୍ଦିବ, ମୁଁ ଯିବି କହିକି। ତାର ଏଠି ବାହାରୁଛି ସେ। ତାପରେ ସେମାନେ ପଳେଇଲେ। ମୁଁ ମୋର ଦେଖନ୍ତୁ ଟିକେ ପଡ଼ିଛି, ସେ ଖାଇକି ଯେଉଁ ଗଲେ ପିଠା, ଭଜା ଆଉ କ୍ଷୀର, ମିଠା
एमती खाई से गले धन माँ आसले खाइबे तांकर ये तो पिठ रखी आसले कर धन चूड़ा चकटी भिजिक रखी नड़ियाटा खराब हो देखिए कौन करिया गोटे तब चलो काम लग जा पूरा बिछना पिछना भी किसी भी है किए ये दाना किए ये हेले एथरा करे कहला चिन्नी पर कथा कहलो जानले दूर रन नाडी मुडी जाएंगे बाबा ने माँ सहित जाएंगे नहीं के आसला चॉकलेट आइसक्रीम सब चॉकलेट आइसक्रीम तो नहीं के आसला ये कथा जो कहली से जानी पड़ला न जानी पार चमा चिन्ह पाइल ना ना से जो रूम बनाई ना तादरे से जो याद रूम अच्छे बा कहते तो हम मत कि लगुच हम बोधे काटा तक रेडी कौन खाऊल आपल जदि मोर वीडियो भल लगी तो निश्चिंत लाइक कमेंट सब्सक्राइब करें जमा भी भूलें।